ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ସମ୍ଭାଳିବେ ଦଳ, ଅଧିନାୟକ ପଦ ଛାଡ଼ିବେ କି ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଅବସ୍ଥା ହେବ କି ରୋହିତ ଶର୍ମାଙ୍କର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗାଭାସ୍କର ଟ୍ରଫି ସମାପ୍ତ ହୋଇଛି। ଭାରତ ଏହି ଟେଷ୍ଟ ସିରିଜ୍ରେ 2-1 ସହିତ ଆଗୁଆ ରହି ସିରିଜ୍କୁ ଜିତିଯାଇଛି। ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତିଥିଲା ଓ ଚତୁର୍ଥ ମ୍ୟାଚ୍ଟି ଡ୍ର ରହିଥିଲା। ତେବେ ଏହାପରେ ବର୍ତ୍ତମାନ ପାଳି ପଡ଼ିଛି ୱାନ୍ଡେ ମ୍ୟାଚ୍ର। 17 ତାରିଖ ଦିନ ୱାଙ୍ଖେଡ଼େ ଷ୍ଟାଡିୟମ୍ରେ ଆରମ୍ଭ ହେବାକୁ ଯାଉଥିବା ଏହି ମ୍ୟାଚ୍ ପାଇଁ ଖେଳାଳି ମଧ୍ୟ ଘୋଷଣା ସରିଛି। ତେବେ ଆପଣଙ୍କୁ କହି ରଖୁ ଯେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଏକ ଦିବସୀୟ ମ୍ୟାଚ୍ରେ କ୍ୟାପ୍ଟେନ୍ସିପ୍ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରୁ ବାହାରେ ରହିଛନ୍ତି, ତେବେ ଏହାର ପଛର କାରଣ ପାରିବାରିକ ବୋଲି କୁହାଯାଉଛି। ତେବେ ତାଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ ଧରିବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ଦଳରୁ ଶ୍ରେୟାସ ଅୟର, ରିଷଭ ପନ୍ଥ, ଜସପ୍ରୀତ ବୁମ୍ରାଙ୍କ ପରି ଷ୍ଟାର ପ୍ଲେୟାର ଆହତ କାରଣରୁ ଦଳରୁ ବାହାରେ ରହିଛନ୍ତି। ଏମିତିରେ ଭାରତ ଓଡିଆଇ ର୍ୟାଙ୍କିଙ୍ଗରେ ନମ୍ବର 1ରେ ରହିଥିବା ବେଳେ ନମ୍ବର 2ରେ ଅଷ୍ଟ୍ରେଲିଆ ଦଳ ରହିଛି। ଯଦି ଏହି ସିରିଜ୍ ଅଷ୍ଟ୍ରେଲିଆ ଜିତେ ତେବେ ପଏଣ୍ଟ ଟେବଲ୍ ମଧ୍ୟ ବଦଳିପାରେ। ଭାରତରେ ଏହା ପୂର୍ବରୁ ଉଭୟ ଦଳଙ୍କ ମଧ୍ୟରେ 64 ଥର ଆମ୍ନା ସାମ୍ନା ହୋଇଛି, ଯେଉଁଥିରେ 30 ଥର ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଥିବା ବେଳେ ଭାରତ 29ଟି ମ୍ୟାଚ୍ ଜିତିଛି। ତେବେ ଏହି 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ରେ କିଏ ବାଜି ମାରି ଓଡିଆଇ ଟପ୍ ଅଫ୍ ଦି ଟେବଲ୍ରେ ରହିବ ତାହା ଆସୁଥିବା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚାଟା, ଓଡ଼ିଶା।